नमस्कार दर्शक बंधु मु लिपुन आपण मानकु स्वागत करुछि लिपुन ओडिया न्यूज को। आज मु आपण पई आज दिन तमाम बहुत सारा गुरुत्वपूर्ण खबर गुड़िया नहीं करछि जे खबर गुड़िक आपण माने जानिबा निहाती जरूरी। तेबे सेति मध्यरे सुभद्रा योजना, राशन कार्ड, आवास योजना, सीएम किसान, पीएम किसान, ई श्रम कार्ड एवं काली ठारू देश रे 10 बड़ गुरुत्वपूर्ण नुआ नियम लागू हेबाकु जाउछि। सेति पई भिडियोटी को शेष पर्यंत देखंतु। ता सहित आपण ए भिडियोटी को केउ जिल्ला रो देखुछंती आपनकर जिल्ला नाम कमेंट माध्यम रे जणातु। तेबे भिडियोटी भल लागिले भिडियोटी गोटे लाइक करी चैनलटी को एबे ही सब्सक्राइब कर दियंतु। तो देरी न करी चलंतु सबु गुरुत्वपूर्ण खबर गुडी को देखिनेबा। जापानी टीका क्यूडेगा को भारत सरकार को मंजूरी। प्रतिवर्ष डेंगू द्वारा देश में व्यापक क्षयक्षति घटी थाए। वर्षा पर डेंगू देशर अनेक अंचल में व्यापी थाए एवं प्रतिवर्ष हजार हजार लोकों मृत्यु घटी थाए। किंतु एबे एहा को रोका जाय परिबो कारण डेंगू को दूर करिबा पई सरकार एक टीका को मंजूरी दैछथि। औषध नियामक संस्था, केंद्रीय औषध मानक एवं औषध प्रशासन सीडीएसओ जापानी टीका क्यूडेगा को अनुमोदन करछि। क्यूडेगा जापानी औषध कंपनी ताकेडा फार्मास्यूटिकल द्वारा विकसित होइछि। एही टीका टेट्राभालेंट लाइव अटेन्युएटेड प्रजुक्ति विद्या व्यवहार करी विकसित होइछि। तो दर्शक बंधु चलंतु नजर पकेइबा परवर्ती खबर उपरे। सार संकट मुकाबिला पई सरकारक बड़ निष्पत्ति। यूरिया एवं डीएपी बदल रे विकल्प सार। राज्य रे यूरिया एवं डीएपी सार रो चाहिदा एवं जोगान को दृष्टि रखी ओडिशा सरकारक कृषि और कृषक सशक्तिकरण विभाग पक्षरु एक गुरुत्वपूर्ण निर्देशनामा जारी करा जायछि। राज्यर समस्त जिलापाल को पठा जायथिबा एही चिठी रे विकल्प सार व्यवहार उपरे गुरुत्व देबाकू परामर्श दिया जायछि। यूरिया बदल रे अमोनियम सल्फेट व्यवहार करिबाकू कुहा जायछि। तो दर्शक बंधु चलंतु नजर पकेइबा परवर्ती खबर उपरे। इथानल को नै केंद्र सरकार बड़ योजना रखिसंती। एही इंधन केवल आपण मानक कार भितरे सीमित रहइबो नाही, आगामी दिन रे ताहा रोसे घरे प्रवेश करिवो। सेथि पई सरकार स्वतंत्र योजना उपरे काम करूछंती। इथानल को जाळेनी भाबरे व्यवहार करिबा निमंते पेट्रोलियम मंत्रालय फ्रेमवर्क प्रस्तुत करूछि। देश रे वर्षकू 2000 कोटी लिटर इथानल उत्पादन हेउछि। पेट्रोल रे 20% इथानल मिसेबा द्वारा सेथिरु अति बेसी रे 1100 कोटी लिटर इथानल व्यवहार हेउछि। अवशिष्ट पाखापाखि 900 कोटी लिटर इथानल बळका रहउछि। ताहाकू व्यवहार योग्य करिबा पई सरकार रोसेई घर जाळेनी भाबरे प्रस्तुत करिबाकू लक्ष्य रखिसंती। तो दर्शक बंधु चलंतु नजर पकेइबा परवर्ती खबर उपरे। आंध्र प्रदेश रे पुणी थरे कोविड संक्रमण को नै चिंता बढ़िछि। गत किछि सप्ताह मध्य रे राज्य रे 12 जन कोविड पॉजिटिव चिन्हट होइथिबा बेले 4 जनकर मृत्यु घटिछि। तेबे मृतक मानकर पूर्वरु अन्य गुरुतर रोग थिबा कथा मध्ये स्वास्थ्य विभाग कहिछि। एहा परे स्वास्थ्य व्यवस्था को अधिक सतर्क करा जायछि एवं नुआ भेरिएंट उपरे मध्ये नजर रखा जाउछि। आंध्र प्रदेश रे जून 26 रु जुलाई 16 मध्ये रे 12टी कोविड संक्रमण मामला सामना को आसीछि। संक्रमण गुडी को गोटी अंचल रे सीमित न रही विभिन्न जिल्ला रु सामना को आसीथिबारु स्वास्थ्य विभाग सतर्क होइछि। तो दर्शक बंधु चलंतु नजर पकेइबा परवर्ती खबर उपरे। पुणी वर्षा रे भिजिबो ओडिशा काहीकिना आसुछि आउ एक घूर्णिबलय। आसंदा 24 तारिख रे एक घूर्णिबलय सृष्टि हेबार संभावना रहिछि। एनै पूर्वानुमान करिछि आंचलिक पाणीपाग केन्द्र। तेबे संभाव्य घूर्णिबलय प्रभाव रे लघुचाप सृष्टि हेबो कि नाही ताहा स्पष्ट होई नाही। अन्यपटे राज्य रे एबे जारी रहिछि मौसुमी वर्षा। 24 तारिख जाय वर्षा संभावना पई विभिन्न जिल्ला को येलो अलर्ट जारी करा जायछि। बिजुली घड़घड़ी सह वर्षा नै आज 20 जिल्ला को येलो अलर्ट जारी करिछि पाणीपाग विभाग। सेथिरु 10 जिल्ला रे प्रबल वर्षा संभावना रहिछि। तो दर्शक बंधु चलंतु नजर पकेइबा परवर्ती खबर उपरे। बदली आदेश अवमानना करुथिबा अधिकारी को झटका। अर्थ विभाग रो कड़ा चेतावनी। बदली आदेश परे मध्ये नुआ कार्यस्थल रे जोग देउ नाहांती किछि अधिकारी। तांको विरोध रे अर्थ विभाग कठोर पदक्षेप नेबाकू सतर्क करिछि। एनै विभाग पक्षरु पूर्वरु 3 थर निर्देश जारी करा जायथिला हेले केतेक अधिकारी एहाकू अणदेखा करुथिबा अभियोग होइछि। तो दर्शक बंधु चलंतु नजर पकेइबा परवर्ती खबर उपरे। विपर्जय समय रे विद्युत भित्तिभूमि को बचाइबाकू सरकारक नुआ योजना। एणिकी माटी तळे जीव विद्युत तार। राज्य रे विपर्जय परिचालना नै सरकारक बड़ प्रस्तुति। एणिकी माटी तळे विद्युत तार बिछाया पई मोडालिटी प्रस्तुत करा जायछि। एनै राजस्व मंत्री सुरेश पूजारी विस्तृत भाबरे प्रकाश करछंती। से कहिसंती कि डीपीआर प्रस्तुत पई शक्ति सचिव को दायित्व दिया जायछि। प्राकृतिक विपर्जय समय सबुठारु अधिक क्षति होइथाय शक्ति विभाग, जहार आकलन करिथाय राजस्व विभाग। तेणु आगकू किभଳି एही क्षति कम हेबो सेथि पई चिंता करूछि राजस्व विभाग। तो दर्शक बंधु चलंतु नजर पकेइबा परवर्ती खबर उपरे। पुणी बढ़िला सुना और रूपा दर। 24 कैरेट सुना दर रे नुआ रेकर्ड। आज भारतीय बाजार रे सुना दर सामान्य वृद्धि पाइछि। 24 कैरेट सुना प्रति 10 ग्राम पई 10 टंका वृद्धि होई 1,45,660 टंका रे पहुंचिछि। सेहीपरि 22 कैरेट सुना दर 1,31,500 टंका छुइछि। अन्य पक्षरे रूपा दर अपरिवर्तित रहिछि, जहाकि किलो प्रति 2,36,900 टंका रे कारोबार करूछि। तो दर्शक बंधु चलंतु नजर पकेइबा परवर्ती खबर उपरे। रथयात्रा रे साइबर ठकंकु बड़ झटका। 7 नकली होटेल वेबसाइट बंद। रथयात्रा रे श्रद्धालुंक भिड़ को सुजोग करी सक्रिय होइतिले साइबर ठक। नकली होटेल बुकिंग वेबसाइट तैयारी करी भक्तंकु ठकिबार चक्रांत चलिथिबा बेले समय पूर्व सक्रिय होइछि ओडिशा पुलिस। साइबर सुरक्षा टीम 7टी नकली वेबसाइट को बंद करिबा सहित पुरी रो 6टी प्रमुख होटेल रो वेबसाइट को जांच करी सुरक्षा त्रुटि सुधारिबाकू परामर्श दैछि। रथयात्रा अवसर रे साइबर सेफ्टी एंड रेस्पॉन्स टीम
ଟିମ୍ ପୁରୀରେ ବ୍ୟାପକ ସଚେତନତା ଅଭିଯାନ ଚଳାଇଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ମାଓଡୋମ୍ ଠାବ ଲଗାତାର ସୀମାନ୍ତ ଛତିଶଗଡ଼ରେ ଅପରେସନକୁ ଜୋରଦାର କରାଯାଇଛି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ସୂଚନା ଅନୁଯାୟୀ ନାରାୟଣପୁର ଜିଲ୍ଲାର ସୀମାନ୍ତ ଜଙ୍ଗଲରୁ 133 ବାଟାଲିୟନର ବିଏସ୍ଏଫ୍ ଯବାନ ସର୍ଚ୍ଚ ଅପରେସନ କରି ମାଓବାଦୀ ଗଚ୍ଛିତ ରଖିଥିବା ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ପୁଲିସ ଠାରୁ ମିଳିଥିବା ସୂଚନା ଅନୁସାରେ ଡମ୍ପରୁ ମିଳିଥିବା ସାମଗ୍ରୀଗୁଡ଼ିକ ହେଲା 303 ରାଇଫଲ, 315 ରାଇଫଲ, 12 ବୋର ବନ୍ଧୁକ, ବିଜେଲ, ବିଭିନ୍ନ ପ୍ରକାର ଗୁଳି, ମେଗାଜିନ୍ ଏବଂ ଔଷଧ ଇତ୍ୟାଦି ଯବାନ ଜବତ କରିଛନ୍ତି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର ମାଲକାନଗିରିରୁ ଉଡ଼ିବ ଫ୍ଲାଇଟ୍। 22ରୁ ଏୟାରପୋର୍ଟରେ ହେବ ଟ୍ରାଏଲ ରନ୍। ପୂରଣ ହେବାକୁ ଯାଉଛି ମାଲକାନଗିରିର ବହୁ ପ୍ରତୀକ୍ଷିତ ଉଡ଼ାଣ ସ୍ୱପ୍ନ। ଏଥିପାଇଁ ଆଜି ଏୟାରପୋର୍ଟର ତଦାରଖ କରିଛନ୍ତି ବିଭାଗୀୟ ଅଧିକାରୀ। ଭୁବନେଶ୍ୱରରୁ ସୁରକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକ ମନୋଜ ଦାସ ଓ ଏରୋସେଫ୍ ଗାର୍ଡର ସହକାରୀ ନିର୍ଦ୍ଦେଶକ ନିରଜ ନାୟକ ମାଲକାନଗିରିରେ ପହଞ୍ଚି ଏହାର ସ୍ଥିତି ସମୀକ୍ଷା କରିଥିଲେ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଲ୍ପିଜି ସବସିଡି 1 ଲକ୍ଷ କୋଟି ଟପିପାରେ। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲ୍ପିଜି ସବସିଡି 490 ଟଙ୍କା। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ଏଲ୍ପିଜି ସବସିଡି ବାବଦ ବିଲ୍ ପ୍ରଦାନ 1 ଲକ୍ଷ କୋଟି ଟଙ୍କା ଟପିପାରେ। କେନ୍ଦ୍ର ବଜେଟରେ ଏଥିପାଇଁ 30,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଉକ୍ତ ରାଶି ବହୁ ଅଧିକ ହେବ ବୋଲି ପିଏଲ୍ କ୍ୟାପିଟାଲ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲ୍ପିଜି ସବସିଡି ବର୍ତ୍ତମାନ 490 ଟଙ୍କା ରହିଛି। ଯଦି ଏହି ହାରରେ ସବସିଡି ଖର୍ଚ୍ଚ ଜାରି ରହେ ତାହେଲେ ଆର୍ଥିକ ବର୍ଷ ଶେଷ ବେଳକୁ ମୋଟ ଏଲ୍ପିଜି ସବସିଡି ରାଶି 1 ଲକ୍ଷ କୋଟି ଟଙ୍କା ଟପିଯିବ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 9 ଟଙ୍କାରେ ପହଞ୍ଚିଛି ଅଣ୍ଡାର ଦର। ସୂଚନା ଦେଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ। ଅଣ୍ଡା ଦାମ ବୃଦ୍ଧି ପାଇବା ପଛର ପ୍ରକୃତ କାରଣ ସ୍ପଷ୍ଟ କରିଛନ୍ତି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି ବଜାରରେ ଅଣ୍ଡା ଦର ବୃଦ୍ଧି ପାଇବା ପଛରେ ବିଭିନ୍ନ କାରଣ ରହିଛି। ଅଣ୍ଡା ରପ୍ତାନୀ ବୃଦ୍ଧି ଅଣ୍ଡା ଦର ବଢ଼ିବାର ମୁଖ୍ୟ କାରଣ। ବ୍ୟବସାୟୀମାନେ ପ୍ରାୟ 7 ଟଙ୍କା 1 ପଇସା ଦରରେ ଅଣ୍ଡା ପଠାଉଥିବା ବେଳେ ଖୁଚୁରା ବଜାରରେ ଏହା ପାଖାପାଖି 9 ଟଙ୍କାରେ ବିକ୍ରି ହେଉଛି। ଏହାର ମୁଖ୍ୟ କାରଣ ହେଉଛି ବିଶ୍ୱସ୍ତରରେ ଅଣ୍ଡାର ଚାହିଦା ବୃଦ୍ଧି ପାଇବା ସହିତ ଭାରତରୁ ରପ୍ତାନୀର ପରିମାଣ ଯଥେଷ୍ଟ ବଢ଼ିଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା ପରେ ବନ୍ୟା ଏବଂ ଭୂସ୍ଖଳନ। 11 ମୃତ, ଅନେକ ନିଖୋଜ ରହିଛନ୍ତି। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ପରିସ୍ଥିତି ଖୁବ୍ ଜଟିଳ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଏବେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଶନିବାର ଏବଂ ରବିବାର ହୋଇଥିବା ପ୍ରବଳ ବର୍ଷା କାରଣରୁ ରଜୋରୀ ଓ ପୁଞ୍ଚ ଜିଲ୍ଲାରେ ବନ୍ୟା ଦେଖିବାକୁ ମିଳିଛି। ଏହି କାରଣରୁ ଅଲଗା ଅଲଗା ଘଟଣାରେ ପ୍ରାୟ 11 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ପୋଲିସ ପ୍ରଶାସନର କହିବା ଅନୁସାରେ ଏବେ ବହୁତ ଲୋକ ନିଖୋଜ ରହିଛନ୍ତି, ଯାହାଙ୍କର ତଲାସି ଜାରି ରହିଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଖୋଲିଲା ହୀରାକୁଦ ଗେଟ୍। 611 ଫୁଟ ଟପିଲା ଜଳସ୍ତର। ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପୁଳ ପରିମାଣର ବନ୍ୟା ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଫଳରେ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ନିଷ୍କାସନ ଉଦ୍ଦେଶ୍ୟରେ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳଭଣ୍ଡାରର ବାମ ପାର୍ଶ୍ୱରୁ 3ଟି ଏବଂ ଡାହାଣ ପାର୍ଶ୍ୱରୁ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ରବିବାର ପୂର୍ବାହ୍ନ 9:30 ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 611 ଫୁଟରେ ପହଞ୍ଚିଥିବା ବେଳେ ପ୍ରତି ସେକେଣ୍ଡରେ ହାରାହାରି 1,57,442 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାପାନୀ ଟିକା କ୍ୟୁଡେଙ୍ଗାକୁ ଭାରତ ସରକାରଙ୍କ ମଞ୍ଜୁରୀ। ପ୍ରତିବର୍ଷ ଡେଙ୍ଗୁ ଦ୍ୱାରା ଦେଶରେ ବ୍ୟାପକ କ୍ଷୟକ୍ଷତି ଘଟିଥାଏ। ବର୍ଷା ପରେ ଡେଙ୍ଗୁ ଦେଶର ଅନେକ ଅଞ୍ଚଳରେ ବ୍ୟାପିଥାଏ ଏବଂ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିଥାଏ। କିନ୍ତୁ ଏବେ ଏହାକୁ ରୋକାଯାଇପାରିବ, କାରଣ ଡେଙ୍ଗୁକୁ ଦୂର କରିବା ପାଇଁ ସରକାର ଏକ ଟିକାକୁ ମଞ୍ଜୁରୀ ଦେଇଛନ୍ତି। ଔଷଧ ନିୟାମକ ସଂସ୍ଥା, କେନ୍ଦ୍ରୀୟ ଔଷଧ ମାନକ ଏବଂ ଔଷଧ ପ୍ରଶାସନ ସିଡିଏସିଓ ଜାପାନୀ ଟିକା କ୍ୟୁଡେଙ୍ଗାକୁ ଅନୁମୋଦନ କରିଛି। କ୍ୟୁଡେଙ୍ଗା ଜାପାନୀ ଔଷଧ କମ୍ପାନୀ ତାକେଡା ଫାର୍ମାସ୍ୟୁଟିକାଲ ଦ୍ୱାରା ବିକଶିତ ହୋଇଛି। ଏହି ଟିକା ଟେଟ୍ରାଭାଲେଣ୍ଟ ଲାଇଭ୍ ଆଟେନୁଏଟେଡ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବିକଶିତ ହୋଇଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାର ସଙ୍କଟ ମୁକାବିଲା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ୟୁରିଆ ଏବଂ ଡିଏପି ବଦଳରେ ବିକଳ୍ପ ସାର। ରାଜ୍ୟରେ ୟୁରିଆ ଏବଂ ଡିଏପି ସାରର ଚାହିଦା ଏବଂ ଯୋଗାଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପଠାଯାଇଥିବା ଏହି ଚିଠିରେ ବିକଳ୍ପ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର କରିବାକୁ କୁହାଯାଇଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଥାନଲକୁ ନେଇ କେନ୍ଦ୍ର ସରକାର ବଡ଼ ଯୋଜନା ରଖିଛନ୍ତି। ଏହି ଇନ୍ଧନ କେବଳ ଆପଣମାନଙ୍କ କାର୍ ଭିତରେ ସୀମିତ ରହିବ ନାହିଁ, ଆଗାମୀ ଦିନରେ ତାହା ରୋଷେଇ ଘରେ ପ୍ରବେଶ କରିବ। ସେଥିପାଇଁ ସରକାର ସ୍ୱତନ୍ତ୍ର ଯୋଜନା ଉପରେ କାମ କରୁଛନ୍ତି। ଇଥାନଲକୁ ଜାଳେଣୀ ଭାବରେ ବ୍ୟବହାର କରିବା ନିମନ୍ତେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଫ୍ରେମୱାର୍କ ପ୍ରସ୍ତୁତ କରୁଛି। ଦେଶରେ ବର୍ଷକୁ 2000 କୋଟି ଲିଟର ଇଥାନଲ ଉତ୍ପାଦନ ହେଉଛି। ପେଟ୍ରୋଲରେ 20% ଇଥାନଲ ମିଶାଇବା ଦ୍ୱାରା ସେଥିରୁ ଅତି ବେଶୀରେ 1100 କୋଟି ଲିଟର ଇଥାନଲ ବ୍ୟବହାର ହେଉଛି। ଅବଶିଷ୍ଟ ପାଖାପାଖି 900 କୋଟି ଲିଟର ଇଥାନଲ ବଳକା ରହୁଛି। ତାହାକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ସରକାର ରୋଷେଇ ଘର ଜାଳେଣୀ ଭାବରେ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆନ୍ଧ୍ରପ୍ରଦେଶରେ ପୁଣି ଥରେ କୋଭିଡ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ଗତ କିଛି ସପ୍ତାହ ମଧ୍ୟରେ ରାଜ୍ୟରେ 12 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକମାନଙ୍କର ପୂର୍ବରୁ ଅନ୍ୟ ଗୁରୁତର ରୋଗ ଥିବା କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ଏହାପରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ସତର୍କ କରାଯାଇଛି ଏବଂ ନୂଆ ଭ୍ୟାରିଏଣ୍ଟ ଉପରେ ମଧ୍ୟ ନଜର ରଖାଯାଉଛି। ଆନ୍ଧ୍ରପ୍ରଦେଶରେ
ଜୁନ୍ 26 ରୁ ଜୁଲାଇ 16 ମଧ୍ୟରେ 12ଟି କୋଭିଡ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ଗୁଡ଼ିକ ଗୋଟିଏ ଅଞ୍ଚଳରେ ସୀମିତ ନ ରହି ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସିଥିବାରୁ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ବର୍ଷାରେ ଭିଜିବ ଓଡ଼ିଶା, କାହିଁକି ନା ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 24 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ରାଜ୍ୟରେ ଏବେ ଜାରି ରହିଛି ମୌସୁମୀ ବର୍ଷା। 24 ତାରିଖ ଯାଏଁ ବର୍ଷା ସମ୍ଭାବନା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଥିରୁ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିଆଦେଶ ଅବମାନନା କରୁଥିବା ଅଧିକାରୀଙ୍କୁ ଝଟକା, ଅର୍ଥ ବିଭାଗର କଡ଼ା ଚେତାବନୀ। ବଦଳିଆଦେଶ ପରେ ମଧ୍ୟ ନୂଆ କାର୍ଯ୍ୟସ୍ଥଳରେ ଯୋଗ ଦେଉନାହାନ୍ତି କିଛି ଅଧିକାରୀ। ତାଙ୍କ ବିରୋଧରେ ଅର୍ଥ ବିଭାଗ କଠୋର ପଦକ୍ଷେପ ନେବାକୁ ସତର୍କ କରିଛି। ଏନେଇ ବିଭାଗ ପକ୍ଷରୁ ପୂର୍ବରୁ 3 ଥର ନିର୍ଦ୍ଦେଶ ଜାରି କରାଯାଇଥିଲା, ହେଲେ କେତେକ ଅଧିକାରୀ ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିନ ଏପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏପରି ବଛା ବଛା ଖବର ଗୁଡ଼ିଏ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।